हेलो हाय नमस्कार मु सौम्य आपण मानक स्वागत करछि मोर गोटे न्यू ब्लॉग एपिसोड को जो ब्लॉग रे दिन सारा मोर केमती कटुछि आपण मानक मु शेयर करबी। आशा करूछि समस्त भले थिबे मु भी बहुत भले अछि। चलंतु ब्लॉग को स्टार्ट करबा। जय जगन्नाथ सांग माने बर्तमान आम आसी पहुँच जाइचु आमर जो रथ टଣା होची नंदनकानन रोड नंदनकानन पाखे गोटे मंदिर अच्छी जगन्नाथ मंदिर से आमर रथ टଣା होची आउ तो आगो को कौटी जाई हेलानी बहुत सारा भीड़ रोचे इस्कन मंदिर में बहुत भीड़ रोचे आम ये देखलु टिके फांका हुए प्रति वर्ष टिके अल्प अल्प लोक हमें कि वर्ष प्रबल लोक है। देखो माँ सुभद्रांकर पहंडी बर्तमान सरी जाइए बर्तमान माँ आसिक आमर रथ पर पहुँच सारे आग बलभद्र स्वामी आज पहुँचती तापर माँ सुभद्रा आसी पहुँचले समस्ते पहुँच सारा पर आमर जगतरनाथ जगन्नाथ बड़ ठाकुर आसी पहुँचे समस्ते अपेक्षार बसती समस्ते पूरा अपेक्षा ही आतुड़े चाहती केतले आसी पहुँचे जगन्नाथ ठाकुर से खुशीटा स्वतंत्र गोटे निरा। जय जगन्नाथ जय जगन्नाथ जय जगन्नाथ। समस्त हरिबोल हलाड़ दिया जय जगन्नाथ स्वामी के जय जगन्नाथ स्वामी के। देखु सांग मैंने कालिया आसी बर्तमान पहुँच जाए आम पाखे केमी सी आमको चाहे खाली देखो दुई आखि खाली टिके नजर रखु देखीदे ना पूरा पेट पूरा पूरी जाऊँ पूरा एत खुशी लगुच माने कहबार भी ना बहुत खुशी। बर्तमान आमर राजा आसवे पहंडी कार्य आमर छेरा पहरा काम आरंभ हम
ସମ୍ମୁଖରେ ମହାପ୍ରଭୁଙ୍କର ଆଦ୍ୟ ସେବକ ତଥା କାନନ କ୍ଷେତ୍ରର ମହାରାଜ ବର୍ତ୍ତମାନ ପଦାର୍ପଣ କରୁଛନ୍ତି। ତେଣୁ ସମସ୍ତେ ଟିକେ ହରିବୋଲ ହୁଳହୁଳିରେ ଜବାବ କରିବେ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବୋଲି ପାଳନ କରାଯାଏ। ଆମର କାନନ କ୍ଷେତ୍ରରେ ନିଯୁକ୍ତି ପଡ଼ୁଛି। କାରଣ ଆଦ୍ୟ ସେବକ କାନନ କ୍ଷେତ୍ରର ଆଜି ଛେରା ପହଁରା କରିବେ। ପ୍ରଭୁଙ୍କର ରଥକୁ ଛେରା ପହଁରା କରିବେ। ଏପଟେ ନୃତ୍ୟ ଶିଳ୍ପୀ ଉପସ୍ଥିତ ରହିଛନ୍ତି। ଏହି ସମସ୍ତ ହରିବୋଲ ବଜାଇବେ। ଜୟ ମହାପ୍ରଭୁଙ୍କର ସେବା ଆଦ୍ୟ ସେବକ କାନନ କ୍ଷେତ୍ରର ବର୍ତ୍ତମାନ ଛେରା ପହଁରା କରିବେ। ସମସ୍ତଙ୍କୁ ସ୍ୱାଗତ କରୁଛି। କାନନ କ୍ଷେତ୍ରର ପବିତ୍ର ଘୋଷଯାତ୍ରାରେ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ। ବର୍ତ୍ତମାନ ଛେରା ପହଁରା ନୀତି ଅନୁଷ୍ଠିତ ହେବ ରଥ ଉପରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତ ହରିବୋଲ ହୁଳହୁଳି ପକାନ୍ତୁ। ସୁଦର୍ଶନ ମହାରାଜ କି
ଟାଣିକି ଆସିକି ରୁମ୍ରେ ପହଞ୍ଚିଲୁ। ରାସ୍ତାରୁ କିଛି ସାମାନ ବି ନେଇ ଆସିଲୁ ରୋଷେଇବାସ ପାଇଁ। ଏବେ ରୋଷେଇ କରିବୁ, ରୋଷେଇ କରି ଖାଇବୁ, ଖାଇସାରିକି ପୁଣି ଅଫିସ୍ କାମ ଅଳ୍ପ କିଛି ଅଛି ତାକୁ ସାରିବୁ, ସାରିକି ଶୋଇବୁ। ପୁଣି କାଲି ସକାଳୁ ଡେ ଟୁ ଡେ ଲାଇଫ୍ ପୁଣି ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। କ'ଣ ହେଇଛି ରୋଷେଇ ଦେଖିବା। ରୁଟି ଆଉ ପୋଟଳ ଭଜା ବୋଧେ ହେଇଥିବ। ରୁଟି ଆଉ ପୋଟଳ ଭଜା ଆଜି ରାତିରେ ଡିନର୍। ଆକ୍ଚୁଆଲି ଆମର ସିମେଇ ଆଜି ରାତିରେ ହେବାର ଥିଲା, ଯେହେତୁ ମାର୍କେଟରେ ଆଜି କ'ଣ କ୍ଷୀର ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ଆମର ସିମେଇଟା କ୍ୟାନସେଲ୍ ହେଇକି ରୁଟି ଆଉ ପୋଟଳ ଭଜା ହେଇଛି। ଚାଲନ୍ତୁ ଏଥିରେ ଆଡ଼ଜଷ୍ଟ କରିଦେବା। ବର୍ତ୍ତମାନ ଆମର ଖାଇବା ରେଡ଼ି, ପିଲା ପୁରା ରେଡ଼ି ହେଇଲେଣି ଖାଇବା ପାଇଁ, ବାଢ଼ିଲେଣି। ସବା ଲାଷ୍ଟରେ ମୁଁ ଖାଇବି, ସମସ୍ତେ ବାଢ଼ି କୁଡ଼ି ଖାଇସାରିଲା ପରେ ମୁଁ ଖାଇବି। ବର୍ତ୍ତମାନ ଆମର ସବୁ କାମ ସରିଯାଇଛି। ଖାଇବା ପିଇବା ସରିଲା ପରେ ବର୍ତ୍ତମାନ ଟିକେ ଅଫିସ୍ ଆସିଲି। ଟିକେ କାମ ଥିଲା, ଗୋଟେ ପର୍ସନାଲ୍ କାମ ଥିଲା, IT ରିଟର୍ନ, ତା ଟିକେ ଭରିବାର ଅଛି, ଟିକେ ଇନକମ୍ ଟ୍ୟାକ୍ସ ରିଟର୍ନ ଟିକେ କରିବାର ଅଛି। ଅଳ୍ପ କାମ ଅଛି, ଅଳ୍ପ କାମ ସରିଲା ପରେ ତାପରେ ଯିବା ଶୋଇବା। ଯାଉଛି ମୁଁ ଟିକେ କାମ କରିବି, କାମ ସାରିକି ଶୋଇବି। ରହିଲି, ଗୁଡ଼୍ ନାଇଟ୍।